ହରେ ପୁଅ, ତୁ ତତେ ଆଶୀର୍ବାଦ କଲା ମୁଁ ତୁ ଯାହା ଯୁଆକୁ ସେ ହଉ ହଉ ଦେଖିବା ତୁ କେମିତି ଇତିହାସ ପରୀକ୍ଷା କରୁଛୁ। ହଉ ସେ ତ ଗଲା ଇତିହାସ ପଢିବାକୁ, ହଉ ତମେ ଟିକେ ମୋ ଚାହା ଟିକେ କରିକି ଆଣିବ। ହଁ ହଁ ମୋ ପାଇଁ ବହୁତ ଟିକେ ଚାହା ନେଇ ଆ, ମତେ ବି ଆଜି ଟିକେ ଚାହା ପିଇବାକୁ ଇଚ୍ଛା ହେଲାଣି। ନେଇ ସୁଚା ସୁ ଟୋକା ଆସୁ ଦେଖିବା କଣ କରୁଛି। କଣ କରିବେ ପିଲାମାନେ, ଆଜି ଇତିହାସ ପରୀକ୍ଷା ଭଲ ହବ ଟି? ଆଜ୍ଞା।
পুয়া এটিকে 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 তোর কোন দিন ইতিহাস পরীক্ষা আইলা দেখি আইলু কোন আরে কম পে খারাপ হল তুমি বড় বড় ভাষণ মারি যাইছিল খারাপ ড্রেস চেঞ্জ করিকে শুয়ে।